स्वागत करुच्छी आपण मानक मोर आयो एक नवीन भिडियो रे। आज आम लोक साहित्य और लोक संस्कृतिर संज्ञा स्वरूप और प्रकार भेद यही एकक संक्षिप्त धर्मी प्रश्नोत्तर को आलोचना करवा। तो प्रथम प्रश्नटी है संस्कृति क्या कहुए। संस्कृति हेउची इंग्राजी कल्चर शब्दर एक परिभाषा। साधारणतः संस्कृति कहले आम लोकाचार परंपरा सामाजिक चलनी जीवन जापन प्रणाली आदि को बुझी था। वास्तव में जहाँ आम देखूँ ताक सभ्यता कहुए और जहाँ आम अनुभव करूँ ताक संस्कृति कहुए। परवर्ती प्रश्न है सभ्यता और संस्कृति मध्य कि पार्थक्य निहित। संस्कृतिर कांध पर पाद रखी सभ्यता द्रुतगति से आग को धावमान। सभ्यता बाह्य परिवेश को बुझाऊता बेले संस्कृति शरीर एक अस्थिम जगत गुण को बुझाई थाए। आज आरामदायक उपादान गुड़िक सभ्यतार गोटे गोटे प्रतीक है बेले दया क्षमा साधुता विचारबोध आदि गुण गुड़िक संस्कृतिर द्योतना को गढ़ी तोली थाए। परवर्ती प्रश्न है सभ्यता ठार संस्कृति को कहीं उच्चासन दि जाए थाए। सभ्यता ठार संस्कृति को उच्च स्थान दि जाए थाए कारण भूमिकम्प व प्राकृतिक विपर्ययर सभ्यतार स्मृति निश्चिन्न हो जाए किंतु संस्कृतिर विलोप असंभव। पुष्प को सभ्यता भाव ग्रहण कला बेले तार सुरभि होची संस्कृति। दुग्ध मध्य संस्कृति घृत सदृश। सभ्यता पर संस्कृति एतटा परिवर्तनशील नुहे। परवर्ती प्रश्न है संस्कृति संपर्क में अध्यापक गोपीनाथ महापात्र कि अभिमत रखिंट। संस्कृति गोटे आत्मकेंद्रिक गुण यार संपर्क मनुष्य और तत्सहित समाज संगे यथेष अधिक। समाज में जो संस्कृति प्रसार लाभ करें आम से ही संस्कृति में दीक्षित हो पड़े। तांक मतरे संस्कृति पूर्वजन्मर संस्कार फल। एणु संस्कृतिर संबंध शरीर सहित नुहे मात्र आत्मा सहित यार यथेष्ट संपर्क दृष्टिगोचर हुए। संस्कृति शब्दर व्युत्पत्ति निर्णय कर। संस्कृति हेउची समुपसर्ग क्रूधातु जगरे निष्पन्न होइथाय। क्रूधातुर अर्थ हेउची कृति। तेणु संस्कृतिर अर्थ है उत्तम कृति बा जहाँ समस्त मानवता को विशेषण प्रदान करिथाय। मानवता अर्थ हेउची एक प्रकार आदर्श बा परंपरा अर्थात मानवर आचार विचार बा चालीचरण को जहाँ एक असाधारण स्तर को घेनी जाए ताहा हेउची संस्कृति। परवर्ती प्रश्न है संस्कृति सहित साहित्यर कि संपर्क रही। संस्कृति हेउची साहित्यर एक प्रकार संपत्ति बा प्रेरणा। संस्कृति साहित्यर विशाल बक्ष्य को प्रसारित करिथाए। साहित्य संस्कृति पर नुआ नुआ पथर संधान करिथाए। संस्कृति जीवन हेले साहित्य हेउची एक प्रेरणा। उभय परस्पर उपर निर्भरशील। सांस्कृतिक जीवनर अभिव्यक्ति साहित्यरे परिप्रकाश होइथाए। परवर्ती प्रश्न है भारतर सांस्कृतिक विकास पथरे कहा को नहीं केतोटी संस्कृतिर समन्वय पीठ हो पारिछि। भारत बर्षरे नाना जाति नाना धर्म संप्रदायर लोके मिलीमिशी बास करती। तेणु भारतर सांस्कृतिक विकास पथरे धर्म एक प्रमुख भूमिका ग्रहण करिछि। भारतर संस्कृति हेउची चारोटी संस्कृतिर एक समन्वय पीठ। वैदिक संस्कृति बौद्ध जैन संस्कृति इस्लाम संस्कृति ख्रीस्टियान संस्कृति। तेरे भारत बर्षरे हिंदू संस्कृति बा वैदिक आर्य संस्कृति मुख्य स्थान ग्रहण करिछि एहा निर्विवाद रे कहा जाय पारे। परवर्ती प्रश्न है लोक संस्कृति को इंग्राजी रे कोण कहा जाय एहार गतिभंगी केउतिरे स्थान पाइथाय। लोक संस्कृति को इंग्राजी रे फोकलोर कहा जाय। लोक संस्कृतिर सुविशुत गतिभंगी लोक साहित्य रे स्थान पाइथाय। तेणु ओडिया संस्कृतिर उपयुक्त प्रतिलिपि भाव लोक साहित्य को विवेचना करा जाय। फोकलोर शब्द किए चयन करते यार आक्षरिक अर्थ कौन। डब्ल्यू जे थोमास 1846 ख्रीष्टाब्दे फोकलोर शब्द चयन करते यार आक्षरिक अर्थ हेउची लोकज्ञान। पांडित्य तथा बहुशास्त्र दर्शिता उपर यार निर्भर यह निर्भर करना। परवर्ती प्रश्न है इंग्राजी रे लोक शब्द कौन यह प्रथम किए व्यापक अर्थ में व्यवहार करते। इंग्राजी रे लोक शब्द को फोक कहुए। लोक बा फोक शब्द को प्रथमे हार्डर ही व्यापक अर्थरे व्यवहार करिथिले। परवर्ती प्रश्न हैला पंडित कृष्णचंद्र करंक मतरे लोक शब्द टी केउ अर्थरे व्यवहृत। लोक साहित्यर परिसर अति व्यापक कारण एहा लोक साहित्य संपृक्त। श्रीजुक्त मतरे लोक शब्द टी अनुचर
ଭୃତ୍ୟ ମନୁଷ୍ୟ ଜନସାଧାରଣ ପ୍ରଜା ଓ ତିନି ଜଗତ ଏବଂ ସପ୍ତସ୍ୱର୍ଗ ଇତ୍ୟାଦି ଅର୍ଥରେ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନ ହେଲା, ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ ଏବଂ ସେମାନଙ୍କ ମଧ୍ୟରେ କିଏ ସର୍ବପ୍ରାଚୀନ। ସାହିତ୍ୟକୁ ପ୍ରଥମତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ବିଦଗ୍ଧ ସାହିତ୍ୟ ଓ ଲୋକ ସାହିତ୍ୟ। ସର୍ବପ୍ରାଚୀନ ସାହିତ୍ୟ ଭାବରେ ଲୋକ ସାହିତ୍ୟକୁ ସମାଜରେ ଗ୍ରହଣ କରାଯାଏ। ଏହାର ସୃଷ୍ଟି କଲା ବିଚିତ୍ର, କିନ୍ତୁ କାଳକଳନା ଦୁଃସାଧ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ ସମୂହ ଅର୍ଥକୁ କେଉଁ କେଉଁ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି? ପୁରାଣ, ବେଦ, ଉପନିଷଦ ଓ ନାଟ୍ୟଶାସ୍ତ୍ର ଇତ୍ୟାଦି ଗ୍ରନ୍ଥରେ ଲୋକକୁ ଜନସମୂହ ଅର୍ଥରେ ଗ୍ରହଣ କରାଯାଏ, କିନ୍ତୁ ଲୋକ ସାହିତ୍ୟ କହିଲେ ସମୂହର ସାହିତ୍ୟ ବୋଲି କହିବା କେତେକାଂଶରେ ଅସମୀଚୀନ ବୋଧ ହେବ। କାରଣ ସମୂହ କହିଲେ ଗ୍ରାମ୍ୟଜନ ଓ ନଗରଜନ ସବୁ ଶ୍ରେଣୀର ଜନଙ୍କୁ ହିଁ ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ ସାହିତ୍ୟ କ'ଣ ଓ କେଉଁଥିରୁ ଏହାର ସୃଷ୍ଟି? ଲୋକ କହିଲେ ଗ୍ରାମୀଣ ଜନତାକୁ ହିଁ ବୁଝାଉଥିଲା, ତେଣୁ ଲୋକ ସାହିତ୍ୟ କହିଲେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟ। ଏହି ସାହିତ୍ୟ ସୃଷ୍ଟି ହୋଇଥିଲା ମୌଖିକ ରୂପରେ, ତୁଣ୍ଡେ ତୁଣ୍ଡେ ଏହାର ସୃଷ୍ଟି, ତୁଣ୍ଡରେ ଏହାର ସମ୍ଭାରଣ, ତୁଣ୍ଡରେ ମଧ୍ୟ ଏହାର ସଂରକ୍ଷଣ ଏବଂ ସଞ୍ଚରଣ, ତୁଣ୍ଡରୁ ମୁଣ୍ଡକୁ ଏହାର ପରିବ୍ୟାପ୍ତ, ତୁଣ୍ଡ ଶ୍ରୁତି ଓ ସ୍ମୃତି ମଧ୍ୟରେ ଏହାର ସଞ୍ଚାଳନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ ସାହିତ୍ୟ କିପରି ଆଲୋଚିତ ହୋଇଥାଏ? ଲୋକ ସାହିତ୍ୟର ମୂଳ ହିଁ ଜନତା, ସେମାନଙ୍କ ଜୀବନର ପ୍ରତିଟି ପର୍ଯ୍ୟାୟ ଏଥିରେ ଉତ୍କୀର୍ଣ୍ଣ ହୋଇଥାଏ ଜୀବନ୍ତ ରୂପରେ। ହାସ୍ୟ, କାରୁଣ୍ୟ, ଜୀବନ ଯନ୍ତ୍ରଣା ଆଦି ସାମାଜିକ ଚଳରେ ଘଟୁଥିବା ଅବସ୍ଥା ସୁନ୍ଦର ଭାବରେ ଲୋକ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ଲୋକ ଜୀବନ ଏହାର ପ୍ରଧାନ ଉପଜୀବ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଲା, କଲଚର ସମ୍ପର୍କରେ ଇବି ଟେଲର କି ମତ ଦେଇଛନ୍ତି? କଲଚର ଇଜ୍ ଦ୍ୟାଟ୍ କମ୍ପ୍ଲେକ୍ସ ହୋଲ୍ ହ୍ୱିଚ୍ ଇନକ୍ଲୁଡ୍ସ ନଲେଜ୍, ବିଲିଫ୍, ପାର୍ଟ ମୋର୍ଟାଲ୍ସ ଲ କଷ୍ଟମ୍ ଆଣ୍ଡ ଓଦର କ୍ୟାପାବିଲିଟିସ୍ ଆଣ୍ଡ ହେବିଟ୍ସ ଏକ୍ୱାର୍ଡ ବାଏ ମ୍ୟାନ୍ ଏଜ୍ ମେମ୍ବର ଅଫ୍ ସୋସାଇଟି। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ ସାହିତ୍ୟ ସମ୍ପର୍କରେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କେଉଁ ମତ ଦେଇଛନ୍ତି? ମୌଖିକ ସାହିତ୍ୟ ପଲ୍ଲୀ ଜୀବନର ଏକ ସ୍ୱତଃସ୍ଫୁତ ଝରଣା, ଯେକୌଣସି ଲୋକ ସମାଜର ଏହା ହିଁ ଆଦିମ ସଙ୍ଗୀତ, ତେଣୁ ଅଲିଖିତ ନିତ୍ୟ ନୂତନ ସହଜ ସରଳ ସମ୍ଭ୍ରାନ୍ତ ଓ ସ୍ୱାଭାବିକ ପଲ୍ଲୀ ଜୀବନର ହସ କାନ୍ଦ ସୁଖ ଦୁଃଖ ସହିତ ଉତପ୍ରଦ ଭାବରେ ଜଡ଼ିତ ଥିବା ହେତୁ ଏହା ପ୍ରାଣସ୍ପର୍ଶୀ ଓ ଲୋକପ୍ରିୟ। ଏହା ଲୌକିକ ଭାଷା ଓ ଲୋକମାନସର ପ୍ରକୃଷ୍ଟ ବାର୍ତ୍ତା ବହନ କରିଥାଏ। ଲୋକ ସାହିତ୍ୟ ସମ୍ପର୍କରେ ଡକ୍ଟର କୁଞ୍ଜ ବିହାର ଦାସ କ'ଣ କହିଛନ୍ତି? ସମାଜର ପ୍ରତ୍ୟେକ ଶ୍ରେଣୀ ରୁଚି ଆଦର୍ଶର ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କ ଚେତନକୁ ଯାହା ଅଭିଭୂତ କରେ, ଯାହା ଭିତରେ ସେମାନେ ଆପଣା ଆପଣା ମୁଟିକୁ ଖୋଜିପାରନ୍ତି, ତାହା ହିଁ ସେମାନଙ୍କ ସାହିତ୍ୟ, କଳା, ସଙ୍ଗୀତ ଏବଂ ବୃହତ୍ତର ପରିଭାଷାରେ ଜୀବନ ବେଦର ଉଦ୍ଗାନ ଲୋକବେଦ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ ସାହିତ୍ୟ ସମ୍ପର୍କରେ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ କି ମତ ରଖିଛନ୍ତି? ମଲୟ ପବନ ପରି ଲୋକ ସାହିତ୍ୟ ଅମୋଦିତ କରିଛି, ଆନନ୍ଦ ଦେଉଛି, ସର୍ବୋପରି ମଣିଷକୁ ନିଜ ସମ୍ପର୍କରେ, ନିଜର ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ସଚେତନ କରିଛି। ଲୋକ ସାହିତ୍ୟ ସ୍ୱଚ୍ଛ ସରଳ ଧୀରଗମନା କଳକଳ ନାଦିନୀ ଝରଣା ପରି ତନୁ ଏବଂ ମନକୁ ପୂର୍ବ ରସରେ ରସାଣିତ କରି ଯୁଗ ଯୁଗ ଧରି ପାଠକ ସମାଜକୁ ମହାଭିଷ୍ଟ କରିଆସିଛି, ସେଥିପାଇଁ ଏହା ପ୍ରାକୃତିକ ଓ ବାସ୍ତବ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ ସାହିତ୍ୟର ସଞ୍ଚରଣ ଭୂମି କିଏ ଓ ତାହାକୁ ସମାଲୋଚକମାନେ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ଗ୍ରାମ ଥିଲା ଲୋକ ସାହିତ୍ୟର ସଞ୍ଚରଣ ଭୂମି। ଲୋକ ସାହିତ୍ୟକୁ ସମାଲୋଚକମାନେ ପଲ୍ଲୀ ସାହିତ୍ୟ, ଗ୍ରାମ୍ୟ ସାହିତ୍ୟ ଓ ମୌଖିକ ସାହିତ୍ୟ ଭାବରେ ଗ୍ରହଣ କରିଆସିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ ସାହିତ୍ୟର ବିଭିନ୍ନ ବିଭାଗ ଗୁଡ଼ିକର ନାମ ଉଲ୍ଲେଖ କର। ଲୋକ ସାହିତ୍ୟର ବିଭିନ୍ନ ବିଭାଗ ରହିଛି, ସେଗୁଡ଼ିକ ଯଥାକ୍ରମେ ଲୋକଗୀତ, ଲୋକକାହାଣୀ, ଲୋକନାଟକ, ଲୋକବାଣୀ, ପ୍ରବାଦ, ପ୍ରବଚନ ଇତ୍ୟାଦି ବିଭାଗକୁ ନେଇ ସମୃଦ୍ଧ। ଲୋକ ସାହିତ୍ୟର ପ୍ରତ୍ୟେକଟି ବିଭାଗରେ ଲୋକ ସଂସ୍କୃତିର ଯାବତୀୟ ରୂପ ଧରା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଆ ଲୋକ ସାହିତ୍ୟରେ କେଉଁ ପ୍ରକାର ନିର୍ଭୁଲ ଅନୁଭବର ଦଲିଲ ସ୍ଥାନ ପାଏ? ଚାଲିଚଳଣି, ଆଚାର ବ୍ୟବହାର, ଧର୍ମ ଧାରଣା, ଆଧ୍ୟାତ୍ମିକ ଅନୁଚିନ୍ତା, ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଚଳଣୀ, ଓଷା, ବ୍ରତ ଧର୍ମାଚାର, ଶିକ୍ଷା ସଭ୍ୟତା, କୃଷି ବାଣିଜ୍ୟ, ଓଡ଼ିଆ ଜନଜୀବନର କ୍ରୀଡ଼ା କୌତୁକ, ହାସ୍ୟ କାରୁଣ୍ୟ, ବିବାଦ ସମସ୍ୟା, ଜାତୀୟ ଜାତି ଇତ୍ୟାଦିର ସମସ୍ତ ପ୍ରକାରର ଅନୁଭବର ନିର୍ଭୁଲ ଦଲିଲ ହେଉଛି ଓଡ଼ିଆ ଲୋକ ସାହିତ୍ୟ। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ଲଘୁ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ସମସ୍ତ ଶାସ୍ତ୍ରୀୟ ନିୟମକୁ ଉପେକ୍ଷା କରି ଲଘୁ ସାହିତ୍ୟ ନିଜସ୍ୱ ଶୈଳୀୟ ଭାଷାରେ ପ୍ରକାଶ ଲାଭ କରିଥାଏ।
विदग्ध साहित्य मुष्टिमेय पंडित वर्गों साहित्य अटे। विदग्ध साहित्य कहले सुधीवर्ग बा पांडित्य आधारित शिष्ट साहित्य। आज भिडटे पर्यटन थी जब आपण मैंने नुआकोरी मो चेल्टी को आयाकोरी चेल्टी को सब्सक्राइब करनी भिड को लाइक कर दिखाँ।